ଆଉ କୁହାଯାଉଛି ଲମ୍ବ ହାସ୍ତାକୁ ପାକିସ୍ତାନ ସପୋର୍ଟ କରୁଛି, ଏତେ ଟଙ୍କା ସିଏ ନହେଲେ କେଉଁଠୁ ଆଣୁଛି। ତ ଏତେ ସବୁ ମାନେ ଗଭୀରକୁ ଭିତରକୁ ନେବା କ'ଣ ଦରକାର? ଆରେ ସତଟାକ ଆସୁ, ସବୁ ତ ଚାଲିଛି, ସତଟାକ ଆସି ସାରୁ ତାକୁ କହିବ। ସେ ୟୁଟ୍ୟୁବରୁ ଏମିତି କେତେ ଟଙ୍କା ପାଉଛି କି ସେ ଯେ ବିଦେଶକୁ ବୁଲିବ, ତାକୁ ଯାହାହେଲେ ବି ତା ଆକାଉଣ୍ଟକୁ ଟ୍ରାନ୍ସଫର୍ କିଏ କରୁଛି ଚେକ୍ କରାଯାଉ। ୟୁଟ୍ୟୁବରୁ ସେ କେତେ ଟଙ୍କା ପାଉଛି ଯେ ସିଏ ଯାଇକି ବିଦେଶରେ ବୁଲି ବୁଲି ଭିଡ଼ିଓ କରୁଛି। ତାକୁ ଏମିତି ବି ତାକୁ କୁହା ହେଇସାରିଲାଣି, ମାନେ ଦେଶଦ୍ରୋହୀ ଯାହାକୁ କୁହାଯାଏ ତାକୁ କୁହା ହେଇସାରିଲାଣି। ଆମ ଓଡ଼ିଶା ମାଟିର ଲବ ହାସ୍ତା ଆଦିବାସୀ ବର୍ଗର ସାନ୍ତାଳୀ ପିଲାଟିଏ, ସିଏ ବିଦେଶକୁ ଯାଇକି ସିଏ ଇଣ୍ଟରନ୍ୟାସନାଲ୍ ଭିଡ଼ିଓ ବନେଇ, ମାନେ ଯେଉଁଠି ଆମେ ଯାଇପାରୁନାହାନ୍ତି, ଯେଉଁଠି ପହଞ୍ଚି ପାରୁନାହାନ୍ତି, ସେ ଭିଡ଼ିଓ ଆମ ପାଖକୁ ପହଞ୍ଚାଉଛି। ଆମେ ତାକୁ ଦେଖି ତାକୁ ବହୁତ ସାରା ଭଲ ପାଇବା ଦେଲେ, ଆଉ ବହୁତ ପରିଚୟ ଦେଲେ। ଆଉ ସେ ବି ମଧ୍ୟ ଆଗକୁ ଗଲା, ଗୋଟେ ସକ୍ସେସ୍ ଗୋଟେ ୟୁଟ୍ୟୁବର ହେଲା। ଆଉ ବର୍ତ୍ତମାନ ତାଙ୍କ ଯେଉଁ ଗାର୍ଲଫ୍ରେଣ୍ଡ ଥିଲା, ସେ ଗାର୍ଲଫ୍ରେଣ୍ଡ ସତରେ ଥିଲା କି ତାଙ୍କର ଗୋଟେ ରାତି ପାଇଁ ଗୋଟେ ସମୟ ବିତାଇବା ପାଇଁ ଗୋଟେ ଗାର୍ଲଫ୍ରେଣ୍ଡ ଥିଲା, ସେ କଥା ତ ଆମେ ଜାଣିନି। କିନ୍ତୁ କୁହାହେଉଛି ଯେ ଲବ ହାସ୍ତାଙ୍କ ପାଇଁ ସେ ଝିଅଟି ସୁଇସାଇଡ଼୍ କରିଛି। ଗୋଟିଏ ହାତରେ ତାଳି କେବେ ବାଜେନି। ଦୁଇ ଜଣଙ୍କର ଯଦି ଭୁଲ ଥାଏ କିମ୍ବା ମିସ୍ ଅଣ୍ଡରଷ୍ଟାଣ୍ଡିଂ ଥାଏ, ତାହେଲେ ଗୋଟେ ଝିଅର କିମ୍ବା ପୁଅର ଜୀବନ ଯିବ। କିନ୍ତୁ ଯାହାହେଲେ ବି ତ ସିଏ ଗୋଟେ ବି ଆମର ଗୋଟେ ଦେଶର ଗୋଟେ ମାଆର ସନ୍ତାନ। କାରଣ କହିବାକୁ ଗଲେ ସିଏ ବି ଗୋଟେ ଆମ ନିଜର, ସିଏ ବି ଜଣେ ସୁଇସାଇଡ଼୍ କରିଛି ମାନେ ସିଏ ଆମର। ତ ସେଥିପାଇଁ ମୁଁ କହୁନି, କିନ୍ତୁ ଗୋଟେ କଥା କହୁଛି, ଯଦି ଦୁଇ ଜଣଙ୍କର ଭୁଲ ନଥାଏ ଏତେ ବଡ଼ ଘଟଣା ଘଟିବନି। ଆଉ ଗୋଟିଏ କଥା, ସେ କେସ୍ଟି ହେଇସାରିଲା ପରେ ଲବଙ୍କ ନାଁରେ ତାଙ୍କ ସ୍ତ୍ରୀ ତାଙ୍କ ଛୁଆ ପିଲା କୁଆଡ଼େ ଥିଲେ କେଜାଣି, ମୁଁ ତ କେବେ ଜାଣିନି। କିନ୍ତୁ ସାଙ୍ଗେ ସାଙ୍ଗେ ଭାଇରାଲ୍ ଯେ ନ୍ୟୁଜ୍ ପହଞ୍ଚିଯାଇଛି ତାଙ୍କ ପାଖକୁ ଯେ ଲବଙ୍କର ଗୋଟେ ସ୍ତ୍ରୀ ଅଛି, ଛୁଆ ଅଛି, ଏତେ ସବୁ। ଯଦି ତାଙ୍କର ଗୋଟେ ସ୍ତ୍ରୀ ଥିଲା ଠିକ୍ ଅଛି, ଛୁଆଟେ ଥିଲା ଠିକ୍ ଅଛି, ସେତେବେଳେ ଏତେ ସବୁ ସେ ହେଇସାରିଲା ପରେ, କେସ୍ ହେଇସାରିଲା ପରେ ସେ ଘଟଣାଟିକୁ ସାମ୍ନାକୁ ଆସିଲା। ଯଦି ତା ଆଗରୁ ତୁମେ କୁଆଡ଼େ ଯାଇଥିଲ? ଯଦି ଏତେ ସବୁ ହେଇସାରିଲା ପରେ ଆସିଛ, ତାହେଲେ ଯଦି ସିଏ ତୁମକୁ ମାରୁଥିଲା, ପିଟୁଥିଲା, ଘରେ କେହି ଭଲ ପାଉନଥିଲେ, ସିଏ ପଳେଇଲା। ଯଦି ପଳେଇ ସାରିଲା ପରେ ସିଏ ଘରକୁ ଯେତେବେଳେ ଆସିଲା, ତାଙ୍କ ଲବର ସ୍ତ୍ରୀ, ପ୍ରଥମ ସ୍ତ୍ରୀ, ସେ ପ୍ରେଗନେଣ୍ଟ ହେଇକି ଆସିଲା। ସେ କହୁଛନ୍ତି କି ସେ ଲବଙ୍କ ପରିବାର ଲୋକ ଯେ ତାର DNA ଟେଷ୍ଟ ହଉ। ସତ କଥା, କାରଣ ସିଏ ଯଦି ତାଙ୍କ ପାଖରେ ନଥିଲା, ସେ ପ୍ରେଗନେଣ୍ଟ ହେଇକି ଆସିଲା କେମିତି ତାହେଲେ? ତ ସେଥିପାଇଁ DNA ଟେଷ୍ଟ ହେବା ପାଇଁ ସେ ତାଙ୍କ ଘର ଲୋକ କହୁଛନ୍ତି, ସେଟା ବି ଠିକ୍ କଥା। ଆଉ ଲବକୁ ଯେଉଁ ଭଳିଆ ଟର୍ଚର୍ ବି କରାଯାଉଛି ଯେ ନାଇଁ ସିଏ ଗୋଟେ ଆମର ଗୋଟେ ମାଟିର ଗୋଟେ ଆମ ନିଜର ଯାହାକୁ ଆମେ ଭଲ ପାଉଥିଲେ, ସେ ଏତେ ବଡ଼ କାଣ୍ଡ କରିବ ବୋଲି ଆମେ ଜାଣିନଥିଲେ। କାରଣ ଗୋଟେ କଥା, ଗୋଟେ ଜାଣତରେ ହଉ ଅଜାଣତରେ ଭୁଲଟେ ହେଇଯାଏ, ଏଇଟା ସମସ୍ତଙ୍କ ଜୀବନରେ। ସେ ବହୁତ ଜଲ୍ଦି ଭାଇରାଲ୍ ହେଲା, ଆଉ ଏତେ ଜଲ୍ଦି ବି ସେ ଖରାପ ହେଇଗଲା କାରଣ ଆମେ ତାଙ୍କୁ ଭଲ ପାଇବା ଦେଲେ, ଆମେ ତାଙ୍କୁ ଖରାପ କଲେ। ସେଟା ଠିକ୍ ଅଛି, ଆମ ଇଚ୍ଛା, ଆମେ ଯାହାକୁ ଭଲ ପାଇବା, ଯାହାକୁ ଚାହିଁବା, ତାକୁ ଆମେ ଆଗକୁ ନେଇପାରିବା। କିନ୍ତୁ ଗୋଟେ ସତଟାକୁ ନ ଜାଣି ତାଙ୍କୁ ଏତେ ଟର୍ଚର୍ କରିବା, ତାଙ୍କୁ ଏତେ ସବୁ ମାନେ ନ୍ୟୁଜ୍ ବାଲା କି ପୁଲିସ କି ତଦନ୍ତ ହେଇସାରିନି, ସତଟା ସାମ୍ନାକୁ ଆସିନି, ତାଙ୍କୁ ଏତେ ମାନେ ଡିପ୍ରେସନ୍କୁ ଦେବା ପାଇଁ କ'ଣ ଦରକାର? କାରଣ ସିଏ ତ ଜଣେ ଅଛନ୍ତି, ତ ସେ କୁଆଡ଼େ ଲୁଚିକି କୁଆଡ଼େ ତ ଯାଇନି। ଆଉ ସେଇ ଝିଅଟି ଯେଉଁ ଆତ୍ମହତ୍ୟା କଲା, ମାନେ ସୁଇସାଇଡ଼୍ କରିବାଟା କ'ଣ ସବୁଠୁ ଭଲ ଉପାୟ? ଆରେ ଜଣେ ଯଦି ଜୀବନଟେ ପାଇଛୁ, କେତେ ଜନ୍ମ ପରେ, କେତେ ପୁଣ୍ୟ ପରେ ଜଣେ ଜୀବନଟେ ପାଇଛି, ତୁ କ'ଣ ଏଇ ସାମାନ୍ୟ କଥା ନେଇ ଗୋଟେକୁ ମାନେ ନିଜେ ନ ଲଢ଼ିପାରି ତୁ ଜୀବନଟା ଦେବୁ କ'ଣ ପାଇଁ? ମାନେ ତୋର ବି କିଛି ଭୁଲ ଥିବ, ତ ସେଥିପାଇଁ ଜୀବନଟା ଦେଲୁ। ତା ମାନେ ନାହିଁ ଜଣେ ମରିଗଲା ଆଉ ତାକୁ ଆମେ ଯାହା ହେଲେ ବି, ତାର ଲବର ଭୁଲ ଥାଉ କି ନଥାଉ, ତାକୁ ଆମେ ଦଣ୍ଡ ଦେବା, ସେଇଟା କ'ଣ ଠିକ୍? ତୁ ତ ଗୋଟେ ଜୀବନଟା ପାଇଛୁ, ତୁ ସେ ଜୀବନଟାକୁ ଇସ୍ତେମାଲ କର, ସଚ୍ଚାଇରେ କିମ୍ବା ସତରେ ଲଢ଼ିକି ଦେଖା ଯେ ନାଇଁ ଲବ ମୋତେ ଏଇଆ ସେଇଆ କରିଥିଲା। ମରିଗଲା ପରେ ଜଣେ କ'ଣ କରିବ? ସେ ବଞ୍ଚିକି ଲଢ଼ିଥାନ୍ତୁ, ଆତ୍ମାକୁ ଶାନ୍ତି ମିଳିଥାନ୍ତା, ଆଉ ମନକୁ ହାଲକା ଲାଗିଥାନ୍ତା ଯେ ନାଇଁ ମୁଁ ନିଜେ ଲଢ଼ିକି ମୋ ହକ୍ ପାଇଁ ଲଢ଼ିଛି, ଆଉ ମୁଁ ଆଜି ଜିତିଛି।
ଆଉ ଲବ ହସ୍ତା ବି ସେ ଆମ ଅର୍ଗସ୍ ପଡ଼କାଷ୍ଟରେ ସେ ନିଜେ କହିଥିଲେ ସେ ଝିଅଟି ମୋ ପାଇଁ ଆସିଛି ମୋ ଜୀବନକୁ, କିନ୍ତୁ ସେ ସବୁଦିନ ରହିବ କି ସେ ଅନ୍ୟ ଝିଅ ଭଳି ସେ ରହସ୍ୟମୟ ହେଇଥିବ ମୁଁ ତ ଜାଣିନି, କିନ୍ତୁ ସେ ସବୁଦିନ ରହିବ କି କିଛି ଦିନ ପାଇଁ ଆସିବ ମୁଁ ଜାଣିନି। କିନ୍ତୁ ତଥାପି ତାଙ୍କ କଥାବାର୍ତ୍ତା ଭଲ ଚାଲିଥିଲା, କିନ୍ତୁ ହଠାତ୍ କ'ଣ ହେଲା ତାଙ୍କ ଜୀବନରେ ସେ କଥା ଭଗବାନଙ୍କୁ ଜଣା। ଶେଷରେ ଆଉ ଗୋଟେ କଥା, ଆଜିକା ଡେଟ୍ରେ ସୁଇସାଇଡ଼୍ କରିବାଟା କମନ୍ ହେଇଗଲାଣି। ଯଦି କିଏ କାହାକୁ ମିସ୍ବିହେଭିଅର୍ କଲା, କିଏ କାହାକୁ ଧୋକା ଦେଲା, ସୁଇସାଇଡ଼୍ କରିଦେବାଟା କ'ଣ ସବୁଠୁ ଭଲ କଥା? ଆଜିକା ଜେନେରେସନରେ ଆମେ ଲଢ଼ିବା ଶିଖିବା, ଆଉ ମରିଗଲେ ସୁଇସାଇଡ଼୍ କରିଦେଲେ ତାହା ସମାଧାନ ହେଇଯିବ ସେ ଭାବିବା ଭୁଲ। ଆଉ ସେ ଝିଅଟି ଯଦି ବଞ୍ଚିକି ଲଢ଼ିଥାନ୍ତା ତା ଆତ୍ମାକୁ ଶାନ୍ତି ମିଳିଥାନ୍ତା।